द सॉलिटरी रेपर सॉलिटरी एकाकी बा एकुटिया रेपर शस्य अमलकारी बा कृषक बा शस्य अमलकारी तेणु द सॉलिटरी रेपर होउची एकाकी शस्य अमलकारी। पोएट होउचंती विलियम वर्ड्सवर्थ। लिडिन ए थिंग ऑफ ब्यूटी इज जॉय फॉर एवर। ए थिंग गोटे जिनस ब्यूटी अर्थ सुंदर बा सौंदर्यता, जॉय आनंद, फॉर एवर चिरदिन पाई सबुदिन पाई। ए थिंग ऑफ ब्यूटी इज जॉय फॉर एवर सुंदर तृप्तिर अवसाद नहीं, जेते देखुथिले ही नुआ लागु थाए। तेणु सौंदर्य होची एपरि एक जिनिस ताहा चिरदिन पाई हमको आनंद दे थाए। जोंठी हमें जदि सौंदर्य को अवलोकन करिवा, सौंदर्य देखिबा, जोंठारे किछि सुंदरता में देखिबा, सेई सुंदरता रे हमें हजि जाऊ एवं चिरदिन पाई सेटा हमर सबुबेले हमको आनंद दे थाए। द सेनिक व्यू ऑफ ए पिक्चर्स क्यू साइट प्लीजेस आवर आईज। द सेनिक सीन रही सेनिक व्यू, व्यू अर्थ मध्य दृश्य बा व्यू अर्थ देखिबा देखाइबा। तेणु सेनिक व्यू ऑफ ए पिक्चर्स क्यू, पिक्चर्स चित्र, गोटे सुंदर दृश्यटेर चित्रटीए बा गोटे साइट अर्थ मध्य होची दृश्य। अर्थात जदि आमे गोटे कौन सी गोटे जगह को साइट अर्थ गोटे बुझिया जगह कौन सी गोटे सुंदर दृश्य थिबा गोटे जगह को आमे जाउचे, कौन सी स्पॉट माने जेमति कि पिकनिक स्पॉट हो किंबा गोटे आमे पार्क किंबा गोटे ऐतिहासिक हिस्टोरिकल गोटे प्लेस, एमती कौन सी गोटे सुंदर गोटे दृश्य सुंदर दृश्य थिबा गोटे जगह को आमे जाउछे, ताहा कौन करे ना प्लीजेस आवर आईज, आम आखि की बहुत आनंदित बहुत आनंदित करि थाए, बहुत खुशी दे थाए। द हाउंटिंग मेलोडी ऑफ ए कुकू, ए कुकू कुकू अर्थ होला कोइली। द हाउंटिंग मेलोडी, हाउंटिंग चैंटिंग बा ची ची करिबा कुहू कुहू तान जोटा कह जाय में हाउंटिंग मेलोडी, कोइली रो जो कुहू कुहू तान बारंबार जो कुहू कुहू कहि जो रिपीटेड जो तार स्वरटा सुथे सावर सोल। जेतेबेले बसंत ऋतु में कोइली रो कुहू कुहू तानटा को तले शुणु, कुहू कुहू स्वरटा को आम कान रे श्रवण हुए, से समय कौन हुए ना आमर आत्मा आवर सोल सुथे सावर सोल, आमर आत्मा कौन हुए विभोर हो जाए, आमर आत्मा शांत हो जाए बा सुथे अर्थ शांत हो जाए, सोल अर्थ आत्मा। ए सोलफुल टोन ऑफ ए सिंगर अम्यूजेस आवर हार्ट। ए सोलफुल सिंगर, ए सोलफुल टोन, टोन अर्थ होची स्वर, ऑफ ए सिंगर गोटे कंठशिल्पी सोलफुल टोन आत्मविभोर स्वर, अम्यूजेस आवर हार्ट अर्थात हार्ट अर्थ हृदय, आम हृदय को कौन करे अम्यूजेस आनंदित करे, अत्यंत खुशी दे थाए। द मोमेंट वी टेक हाफ ऑफ दिस साइट ऑफ साउंड, साइट और साउंड, द मोमेंट वी टेक लीव, जो आमर अवसर समयटा, द मोमेंट वी टेक लीव, द मोमेंट माने सही मुहूर्त, वी टेक लीव जो मुहूर्त रे आमे लीव समय थाए, आमर छुट्टी समय थाए बा आमे विदाय नहीं थाउ, से साइट और साउंड, साइट तो से दृश्य बा से शब्द ठरम जो समय रे आमे टिके दूरी जाऊ, दे अकर टू द रिकरिंगली इन ए फ्लैशबैक, दे अकर टू अस रिकरिंगली माने सेगुडी को आम सहित बारंबार घटी थाए, दे अकर सेगुडी को घटे, अकर माने घटिबा, टू अस आम ठारे सेगुडी को बारंबार घटी थाए, रिकरिंगली माने बारंबार रिपीटेडली, किमती इन ए फ्लैशबैक अर्थात दृश्यांतर रे, माने जितेबाला आम से साइट उपरे थाऊ से दृश्यटा को अवलोकन कर थाऊ, से समय बहुत आनंद थाए। तापर जितेबाला आम से पिकनिक स्पॉट बा से आमर सौंदर्य दृश्य थिबा से
ସ୍ଥାନଠାରୁ ଆମେ ଯେତେବେଳେ ଦୂରେଇ ଆସୁ we can hardly part with them. ଆମେ କ'ଣ କରୁ ନା ହାର୍ଡଲି ଅର୍ଥାତ୍ କଠିନ ଭାବରେ ବା ଗଭୀର ଭାବରେ we can hardly part with them. ଆମେ ସେଇ ଯେଉଁ ସାଇଟ୍ ବା ସେଇ ଦୃଶ୍ୟ ଗୁଡ଼ିକ ସହିତ ଆମେ ଗଭୀର ଭାବରେ ଜଡ଼ିତ ହୋଇଯାଇଥାଉ, ଗଭୀର ଭାବରେ ଅଂଶଗ୍ରହଣ କରିଥାଉ, କିନ୍ତୁ ଆମେ ସେଇଟା ଜାଣିପାରୁନା କାରଣ ଦେ ଅକର୍ ଟୁ ଅସ୍ ରେକରିଂଲି ଇନ୍ ଏ ଫ୍ଲାସ୍ବ୍ୟାକ୍। ସେଗୁଡ଼ିକ ଆମକୁ ଫ୍ଲାସ୍ବ୍ୟାକ୍ ମାନେ ପର ମୁହୂର୍ତ୍ତରେ ଦୃଶ୍ୟାନ୍ତରରେ ସେଗୁଡ଼ିକ ଆମକୁ ରିପିଟେଡ଼ଲି ଆମ ହୃଦୟରେ ବା ଆମ ମନରେ ସେଇ ଛବିଟା ଆଙ୍କି ହେଇଯାଇଥାଏ, ଆମେ ସେଇଟା ବାରମ୍ବାର ମନେ ପକାଉ। ଦ ଭଏସ୍ ଆଣ୍ଡ ଦ ଭିଜନ୍ ହାଭ୍ ଏ ଲଙ୍ଗ୍ ଲାଷ୍ଟିଂ ଇଫେକ୍ଟ ଅନ୍ ଅସ୍। ସେଇ ସମୟରେ କ'ଣ ହୁଏ ନା ଯେ ଦ ଭଏସ୍ ଆଣ୍ଡ ଦ ଭିଜନ୍, ସେଇ ଯେଉଁ ସ୍ୱର, ସେ ପକ୍ଷୀର ସ୍ୱର ହଉ ବା ଗୋଟେ ମେଲୋଡ଼ି ହଉ ବା ଗୋଟେ କଣ୍ଠଶିଳ୍ପୀର ହୃଦୟସ୍ପର୍ଶୀ ଶବ୍ଦ ହେଉ, ଦ ଭିଜନ୍ ବା କୌଣସି ସାଇଟ୍, କୌଣସି ଦୃଶ୍ୟର କୌଣସି ମନୋରମ ସ୍ଥାନର ଦୃଶ୍ୟ, ସେଇ ଯେଉଁ ଭିଜନ୍ ବା ସେ ଦୃଶ୍ୟଟି ହାଭ୍ ଏ ଲଙ୍ଗ୍ ଲାଷ୍ଟିଂ ଇଫେକ୍ଟ, ତାର ଗୋଟେ ଲଙ୍ଗ୍ ଲାଷ୍ଟିଂ, ଗୋଟେ ଦୀର୍ଘସ୍ଥାୟୀ ଗୋଟେ ପ୍ରଭାବ ପଡ଼ିଥାଏ ଆମ ଉପରେ ବା ଆମ ମନ ଉପରେ ଗୋଟେ ଦୀର୍ଘସ୍ଥାୟୀ ପ୍ରଭାବ ପଡ଼ିଥାଏ ତାର। ଦେ କଣ୍ଟିନ୍ୟୁ ଟୁ ବି ଏ ପେରେନିଆଲ୍ ମେମୋରି ୱିଥ୍ ଅସ୍। ଦେ କଣ୍ଟିନ୍ୟୁ ମାନେ ସେଗୁଡ଼ିକ କ'ଣ କରନ୍ତି, କଣ୍ଟିନ୍ୟୁ କରିଥାନ୍ତି ଅର୍ଥାତ୍ ଜାରି ରଖିଥାନ୍ତି ଏ ପେରେନିଆଲ୍ ମେମୋରି, ଗୋଟେ ଅବିସ୍ମରଣୀୟ ସ୍ମୃତି, ମାନେ ଚିରାଚରିତ ସ୍ମୃତି ବା ଅବିସ୍ମରଣୀୟ ମାନେ ଅଭୁଲା ସ୍ମୃତିକୁ ସେମାନେ କ'ଣ କରିଥାନ୍ତି, ଗୋଟେ କଣ୍ଟିନ୍ୟୁ ଭାବରେ ଆମର ପେରେନିଆଲ୍ ମେମୋରି ମାନେ ଅବିସ୍ମରଣୀୟ ସ୍ମୃତି ବା ଚିରାଚରିତ ସ୍ମୃତି ଆମ ଉପରେ ତାର ଗୋଟେ ଅବିରତ ଗୋଟେ ଅବିସ୍ମରଣୀୟ ସ୍ମୃତିଟେ ଆମ ଉପରେ ସେ ଜାରି ରଖିଥାନ୍ତି। ମାନେ ସେ ଯେଉଁ ଦୃଶ୍ୟ ଗୁଡ଼ିକ ଆମ ମନରେ ଇଫେକ୍ଟ ପକାଇ ବାରମ୍ବାର ପ୍ରଭାବ ପକାଇଥାଏ। ଦେ ନେଭର ସିଜ୍ ଟୁ ବି, କେବେ ହେଲେ ସେଗୁଡ଼ିକ କଦାପି ନଷ୍ଟ ହୁଏ ନାହିଁ ବା ସିଜ୍ ହୁଏ ନାହିଁ, ବନ୍ଦ ହୁଏ ନାହିଁ। ସେମିତି ବାରମ୍ବାର ଯେତେବେଳେ କୌଣସି ସ୍ଥାନରେ ଯାଉଥିବେ ଆମେ ଦେଖିବା ଯେ ଏଇଭଳି ସୁନ୍ଦର ଦୃଶ୍ୟଟା ଆମେ ଦେଖିକି ଆସିଥିଲେ, ସେ ସାଇଟ୍ ବା ସେଇ ସ୍ପଟ୍, ସେଇ ମନୋରମ ସ୍ଥାନଟାକୁ ଆମେ ଦେଖି ଆସିଥିଲେ, ସେଇଟା ମନରୁ ଭୁଲି ପାରୁନି, ଆମେ ଅଭୁଲା ହେଇକି ରହିଯାଇଛି। ଏଇଭଳି ଆମେ ଅନ୍ୟ ଆଗରେ ମଧ୍ୟ ପ୍ରକାଶ କରିଥାଉ। ହାଭ୍ ୟୁ ଏଭର୍ ଏକ୍ସପେରିଏନ୍ସଡ୍ ସଚ୍ ଚାର୍ମିଂ ବିୟୁଟି ଆଣ୍ଡ ମ୍ୟୁଜିକ୍? ଛାତ୍ରଛାତ୍ରୀଗଣ, ତୁମେମାନେ କେବେ କେବେ ଏକ୍ସପେରିଏନ୍ସ ସଚ୍ ଚାର୍ମିଂ ବିୟୁଟି, ଏଇଭଳି ସୌନ୍ଦର୍ଯ୍ୟର ବା ଏଇଭଳି ମ୍ୟୁଜିକ୍ର କେବେ ଅଭିଜ୍ଞତା ହାସଲ କରିଛ କି? ବା କେବେ ତୁମେ ଏଇଭଳି କୌଣସି ଗୋଟେ ସୁନ୍ଦର ମ୍ୟୁଜିକ୍ ହେଉ ବା କୌଣସି ସୌନ୍ଦର୍ଯ୍ୟର ଦର୍ଶନରେ ଯାଇଥିବ, ଆଉ ସେ ସ୍ଥାନର ମନୋରମ ଦୃଶ୍ୟ ତମ ମନରେ ଅଭୁଲା ସ୍ମୃତି ହୋଇ ରହିଯାଇଥିବ, ଏପରି କିଛି ଅଛି କି? ଏପରି କିଛି ତମର ମାନେ ତମ ଜୀବନରେ ଏପରି କିଛି ଘଟିଛି କି? ୟୁ ମଷ୍ଟ ହାଭ୍, ନିଶ୍ଚୟ ଯେକୌଣସି ବ୍ୟକ୍ତିର ଜୀବନରେ ଏପରି ଗୋଟିଏ ଗୋଟିଏ ଘଟଣା ଘଟିଥିବ। ୱେଲ୍, ଭଲ କଥା। ଲେଟ୍ସ ରିଡ୍ ଦ ଫଲୋଇଂ ପୋଏମ୍ ଟୁ ନୋଟ୍ ହାଉ ଦ ମ୍ୟୁଜିକ୍ ଅଫ୍ ଏ ସ୍କଟିଶ୍ ଗାର୍ଲ exercised an everlasting impact on the mind of the poet William Wordsworth. ଏଠି ଆମର এই ପାଠରେ କୁହାଯାଇଛି ଲେଟ୍ସ ରିଡ୍ ଦ ଫଲୋଇଂ ପୋଏମ୍। ବର୍ତ୍ତମାନ ଆମେ ଯେଉଁ ପୋଏମ୍ଟାକୁ ଆମେ ପଢ଼ିବା, ଟୁ ନୋଟ୍ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ହାଉ ଦ ମ୍ୟୁଜିକ୍ ଅଫ୍ ଏ ସ୍କଟିଶ୍ ଗାର୍ଲ, ସ୍କଟିଶ୍ ଆମର ହେଲା ଇଣ୍ଡିଆର ଲୋକମାନଙ୍କୁ ଆମେ କ'ଣ କହୁଛେ, ଇଣ୍ଡିଆନ୍। ସେମିତି ଯଦି ଆମେ କହିବା ଚାଇନା ଲୋକମାନଙ୍କୁ ଚାଇନିଜ୍, ତେଣୁ ସ୍କଟଲ୍ୟାଣ୍ଡର ଲୋକମାନଙ୍କୁ କୁହାଯାଏ ସ୍କଟିଶ୍। ତେଣୁ ସ୍କଟଲ୍ୟାଣ୍ଡର ଗୋଟେ ଛୋଟ ଝିଅଟିଏ, ସ୍କଟଲ୍ୟାଣ୍ଡର ଗୋଟେ ଝିଅଟିଏ ବା ସ୍କଟିଶ୍ ଗାର୍ଲ ଏକ୍ସରସାଇଜ୍ ଆନ୍ ଏଭରଲାଷ୍ଟିଂ ଇମ୍ପାକ୍ଟ ଅନ୍ ଦ ମାଇଣ୍ଡ ଅଫ୍ ଦ ପୋଏଟ୍। ତେଣୁ ପୋଏଟ୍ ବା କବି ୱିଲିୟମ୍ ୱର୍ଡସୱର୍ଥଙ୍କର ମାଇଣ୍ଡ ଅର୍ଥାତ୍ ତାଙ୍କ ମସ୍ତିଷ୍କରେ, ତାଙ୍କ ମନରେ ଗୋଟେ ଏଭରଲାଷ୍ଟିଂ ଇମ୍ପାକ୍ଟ, ଗୋଟେ ଅଭୁଲା ମାନେ ଦୀର୍ଘସ୍ଥାୟୀ ଗୋଟେ ପ୍ରଭାବ ପକାଇଛନ୍ତି। ମାନେ ତାର ଯେଉଁ ଅଭିଜ୍ଞତା, ସେ ଝିଅଟି ଏପରି ପ୍ରଭାବ ପକାଇଛି। କ'ଣ ସେ ପ୍ରଭାବ ପକାଇଛି ଆମେ କବିତାଟି ପାଠ କଲା ପରେ ଜାଣିପାରିବା। About the poet William Wordsworth was born on 7th April 1770. William Wordsworth
7 ଏପ୍ରିଲ 1770 ମସିହାରେ ଜନ୍ମ ହୋଇଥିଲେ ଇନ୍ କୋକରମାଉଥ ଇନ୍ ଦ ଲେକ୍ ଡିଷ୍ଟ୍ରିକ୍ଟ ଇଂଲଣ୍ଡର ଲେକ୍ ଡିଷ୍ଟ୍ରିକ୍ଟର କୋକରମାଉଥ ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ହି ଇଜ୍ ରିଗାର୍ଡେଡ୍ ଆଜ୍ ଏ ଓର୍ସିପର ଅଫ୍ ନେଚର। ସେ ଜଣେ ପ୍ରକୃତିର ପୂଜକ ଥିଲେ ବା ପ୍ରକୃତିର ଓର୍ସିପର ମାନେ ପୂଜକ ବା ପ୍ରକୃତି ପୂଜକ ଥିଲେ। ପ୍ରକୃତି କବି ବୋଲି ତାଙ୍କୁ କୁହାଯାଉଥିଲା। ରୋମାଣ୍ଟିକ ପୋଏଟ୍ ଥିଲେ ସେ। ଲଭ୍ ଅଫ୍ ନେଚର ଇଜ୍ ମେଜର ଥିମ୍ ଅଫ୍ ହିଜ୍ ପୋଏଟ୍ରି। ତାଙ୍କର ପ୍ରତ୍ୟେକ କବିତାରେ ଥିମ୍ ବା ବିଷୟବସ୍ତୁ ରହୁଥିଲା କେବଳ କ'ଣ? ଲଭ୍ ଅଫ୍ ନେଚର ଇଜ୍ ଏ ମେଜର ଥିମ୍। ତାଙ୍କର ମୁଖ୍ୟ ବିଷୟବସ୍ତୁ ରହୁଥିଲା ପ୍ରକୃତି ପ୍ରେମ ବା ପ୍ରକୃତିର ଯେଉଁ ଚରିତ୍ର ଚିତ୍ରଣ, ପ୍ରକୃତିର ବିଭିନ୍ନ ପ୍ରକାରର ଚିତ୍ରକୁ ସେ ତାଙ୍କର ପୋଏଟ୍ ଗୁଡ଼ିକରେ ଉପସ୍ଥାପନ କରୁଥିଲେ, ପୋଏମ୍ ଗୁଡ଼ିକରେ ଉପସ୍ଥାପନ କରୁଥିଲେ। ହି ରୋଟ୍ ଏବାଉଟ୍ ଅର୍ଡିନାରୀ ମେନ୍। ସେ ଅତି ସାଧାରଣ ସିଧା କେଉଁଠି ଗୋଟେ ଝିଅଟେ, କେଉଁଠି ଗୋଟେ ବୁଢ଼ା ଲୋକଟିଏ, ଏମିତିଆ ସବୁ ଅତି ସାଧା ସିଧା ଅର୍ଡିନାରୀ ଲୋକମାନଙ୍କ ଉପରେ, ମେନ୍ ଆଣ୍ଡ ଓମେନ୍, ମହିଳା ବା ପୁରୁଷମାନଙ୍କ ଉପରେ, ଇନ୍ ଦ ଲାଙ୍ଗୁଏଜ୍ ଅଫ୍ ଦ ଅର୍ଡିନାରୀ ପିପୁଲ୍। ସେ ଅର୍ଡିନାରୀ ଲୋକମାନଙ୍କର ଭାଷାରେ ହିଁ ଲେଖୁଥିଲେ, ସାଧାରଣ ଲୋକମାନଙ୍କ ଭାଷାରେ ହିଁ ଗୀତ ଗୁଡ଼ିକ ଲେଖୁଥିଲେ, କବିତା ଗୁଡ଼ିକୁ। ଫର୍ ହିମ୍ ପୋଏଟ୍ରି ଇଜ୍ ଦ ସ୍ପୋଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ପାୱାରଫୁଲ୍ ଫିଲିଙ୍ଗସ୍। ତାଙ୍କ ପାଇଁ ଥିଲା କବିତା ଗୁଡ଼ିକ ଥିଲା ଦ ସ୍ପୋଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ପାୱାରଫୁଲ୍ ଫିଲିଙ୍ଗସ୍। ଶକ୍ତିଶାଳୀ ଯେଉଁ ଅନୁଭବ, ଅନୁଭୂତି, ଫିଲିଙ୍ଗର ମାନେ ଉଛୁଳା ଫିଲିଙ୍ଗ ଥିଲା ତାଙ୍କର, ସତେ ଯେପରି କବିତାର ଉତ୍ସ। ଆରାଇଜିଂ ଫ୍ରମ୍ ଇମୋସନ୍ସ ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କ୍ୱିଲିଟି। ସେ କ'ଣ କରୁଥିଲେ? ତାଙ୍କର ଗୀତ ଗୁଡ଼ିକରେ ଯେତେବେଳେ ଉପସ୍ଥାପନ କରୁଥିଲେ, ଇମୋସନ୍ ମାନେ ଯେଉଁଟାକି ଆମର ଭାବ ବିହ୍ୱଳତା, ସେ ତାକୁ କଲେକ୍ଟ କରି ମାନେ ସଂଗ୍ରହ କରି, ଭାବ ବିହ୍ୱଳତାକୁ ସଂଗ୍ରହ କରି ସେଗୁଡ଼ିକୁ ସେ ବାନ୍ଧି ରଖୁଥିଲେ ତାଙ୍କର କବିତା ଗୁଡ଼ିକରେ। ହି ଡାଏଡ୍ ଆଟ୍ ରିଡେଲ୍ ମାଉଣ୍ଟ ଆଣ୍ଡ ଗାର୍ଡେନ୍ସ। ସେ ରିଡେଲ୍ ମାଉଣ୍ଟ ଏବଂ ଗାର୍ଡେନରେ ମୃତ୍ୟୁବରଣ କରିଥିଲେ। ୟୁନାଇଟେଡ୍ କିଙ୍ଗଡମ୍ ଅନ୍ ଅପ୍ରିଲ 23, 1850। ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ, ଇଂଲଣ୍ଡର ୟୁକେରେ ସେ ମରିଥିଲେ। ସେ ଇହଲୀଳା ସମ୍ବରଣ କରିଥିଲେ ଅପ୍ରିଲ 23 ତାରିଖ 1850 ମସିହାରେ। ଏବାଉଟ୍ ଦ ପୋଏମ୍ ବିଷୟରେ ଆମେ ଯଦି କହିବା, ଇନ୍ ଦ ପ୍ରେଜେଣ୍ଟ ପୋଏମ୍, ବର୍ତ୍ତମାନ ଯେଉଁ କବିତାଟି ଆମର ଉପସ୍ଥାପନ କରାଯାଇଛି, ଦ ସଲିଟାରୀ ରିପର, ଓଡସୱର୍ଥ ଡେପିକ୍ଟସ୍ ଏ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍। ଓଡସୱର୍ଥ କୌଣସି ଗୋଟେ କାର୍ଯ୍ୟରେ ଗୋଟେ ସ୍ଥାନକୁ ଯାଉଥିବା ସମୟରେ ବାଟରେ ଦେଖୁଛନ୍ତି ସଲିଟାରୀ ହାଇଲ୍ୟାଣ୍ଡ ଲାସ୍, ଏକାକୀ ଗୋଟେ ଉଚ୍ଚ ଭୂମି, ଗୋଟେ ଉଚ୍ଚ ଉପତ୍ୟକା ଅଞ୍ଚଳରେ ଏକାକୀ ଗୋଟିଏ ଝିଅକୁ ସେ ଦେଖୁଛନ୍ତି। ହର୍ ସୁଇଟ୍ ସଙ୍ଗ, ସେ ଝିଅଟିର ଯେଉଁ ମାନେ ସେ ଶସ୍ୟ ଅମଳ କରୁଛି, ତା ମଧ୍ୟରେ ସେ ଯେଉଁ ସୁନ୍ଦର ଗୀତ ଗାଉଛି, ଆଣ୍ଡ ଦ ପ୍ରୋଫାଉଣ୍ଡ ଇଫେକ୍ଟ ଅଫ୍ ଦ ସଙ୍ଗ, ଏବଂ ସେଇ ଗୀତରେ ସାରା ଉପତ୍ୟକା କିପରି ଉଛୁଳି ଉଠୁଛି ଏବଂ ତାଙ୍କ ହୃଦୟରେ କିପରି ସେ ଗଭୀର ରେଖାପାତ କରିଛି। ଦ ପୋଏମ୍ ଇଜ୍ ୱାନ୍ ଅଫ୍ ଦ ଓଡସୱର୍ଥ ଫାଇନେଷ୍ଟ ଲିରିକ୍ସ। ତେଣୁ ଏଇ ଯେଉଁ ପୋଏମ୍ଟି ହେଲା ଦ ସଲିଟାରୀ ରିପର ଇଜ୍ ୱାନ୍ ଅଫ୍ ଦ ଓଡସୱର୍ଥ ଫାଇନେଷ୍ଟ ଲିରିକ୍ସ। ୱିଲିୟମ ଓଡସୱର୍ଥଙ୍କର ଏ ହେଉଛି ସବୁଠାରୁ ଗୋଟେ ସୁନ୍ଦର ଲିରିକ୍ସ ମଧ୍ୟରୁ ଗୋଟିଏ। The Solitary Reaper by William Wordsworth. Behold her, single in the field, yon solitary highland lass, reaping and singing by herself. Stop here or gently pass. Alone she cuts and binds the grain, and sings a melancholy strain. Oh, listen, for the vale profound is overflowing with the sound. No nightingale did ever chaunt more welcome notes to weary bands of travellers in some shady haunt. Among Arabian sands, a voice so thrilling never was heard. In springtime from the cuckoo bird, breaking the silence of the seas, among the farthest Hebrides. Will no one tell me what she sings? Perhaps the plaintive numbers flow
for old unhappy far off things and battles long ago? Or is it some more humble lay familiar matter of today, some natural sorrow, loss or pain that has been and may be again? Whatever the theme the maiden sang, as if her song could have no ending, I saw her singing at her work, and oh, the sickle bending. I listened, motionless and still, and as I mounted up the hill, the music in my heart I bore, long after it was heard no more. Solitary Raper. The text: Behold her, single in the field, yon solitary highland lass, reaping and singing by herself, stop here or gently pass. Poet William Wordsworth କୌଣସି ଏକ ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ଗୋଟେ ସୁନ୍ଦର ଝିଅଟିକୁ, ଗୋଟେ ସିଙ୍ଗିଲ୍ ଥିବା, ଗୋଟେ ଏକୁଟିଆ ଶସ୍ୟ କ୍ଷେତ୍ରରେ କାମ କରୁଥିବା ଗୋଟେ ଝିଅଟିକୁ ସେ ଦେଖିଛନ୍ତି। ବିହୋଲ୍ଡ ହର୍, କବି ସେଠାରେ ପୋଏଟ୍ କହୁଛନ୍ତି ଯେ ବିହୋଲ୍ଡ ହର୍, ସେ ଝିଅଟିକୁ ଦେଖ, ସିଙ୍ଗିଲ୍ ଇନ୍ ଦ ଫିଲ୍ଡ, ଫିଲ୍ଡ ଅର୍ଥଟାରେ ଶସ୍ୟ କ୍ଷେତ୍ର ବା ପଡ଼ିଆ, ପଡ଼ିଆ ଏଠି ନାହିଁ ତ, ଏଠି ଶସ୍ୟ କ୍ଷେତ୍ର, ସିଙ୍ଗିଲ୍ ଇନ୍ ଦ ଫିଲ୍ଡ, ସେ ଶସ୍ୟ କ୍ଷେତ୍ରରେ ଏକୁଟିଆ ଥିବା ସେ ଝିଅଟିକୁ ଦେଖ। ୟୁନ୍ ସଲିଟାରୀ ହାଇଲାଣ୍ଡ ଲାସ୍, ହାଇଲାଣ୍ଡ ଅର୍ଥ ଏଟା ହେଉଛି ଉଚ୍ଚଭୂମି, ଗହମ ସାଧାରଣତଃ ଉଚ୍ଚଭୂମି ବା ମାଳଭୂମି ଅଞ୍ଚଳରେ ଯେଉଁ ଚାଷ କରାଯାଏ, ଉପତ୍ୟକା ଅଞ୍ଚଳରେ ଚାଷ କରାଯାଏ। ୟୁନ୍ ସଲିଟାରୀ ହାଇଲାଣ୍ଡ ଲାସ୍, ଏକାକୀ ବା ଏକୁଟିଆ ସେ ଉଚ୍ଚଭୂମିରେ, ଲାସ୍, ଲାସ୍ ଅର୍ଥ ସେ ଝିଅଟିକୁ ଦେଖ, ଲାସ୍ ଅର୍ଥ ଝିଅ। ରିପିଂ ଆଣ୍ଡ ସିଙ୍ଗିଂ ବାଇ ହରସେଲ୍ଫ, ରିପିଂ ଅର୍ଥାତ୍ ଶସ୍ୟ ଅମଳ କରୁଛି ବା କାଟୁଅଛି, ଆଣ୍ଡ ସିଙ୍ଗିଂ ଏବଂ ଗୀତ ଗାଉଛି, ବାଇ ହରସେଲ୍ଫ ସେ ନିଜେ ଏକୁଟିଆ ଶସ୍ୟ ଅମଳ କରୁଛି ଏବଂ ଗୀତ ଗାଉଛି। ଷ୍ଟପ୍ ହିଅର୍ ଅର୍ ଜେଣ୍ଟଲି ପାସ୍, ଟିକେ ଏଠାରେ ରହିଯାଅ, ଷ୍ଟପ୍ ହିଅର୍, ଶୁଣ, ଏଠାରେ କାହିଁ କହିଛନ୍ତି ଷ୍ଟପ୍ ହିଅର୍ ବୋଲି, ଯେ ଏଠାରେ ଟିକେ ରହିଯାଅ, ଶୁଣ ତାର ଗୀତଟାକୁ, ଅତି ସୁନ୍ଦର ଗୀତଟିଏ ଗାଉଛି ଏବଂ ଶସ୍ୟ ଅମଳ କରୁଛି, ତା ସହିତ ଗୀତ ଗାଉଛି। ଏକୁଟିଆ ଥିବା, ସିଙ୍ଗିଲ୍ ଅର୍ଥ ହେଉଛି ଏକୁଟିଆ, ସଲିଟାରୀ ଅର୍ଥ ଏକୁଟିଆ, ଏଲୋନ୍ ଏକୁଟିଆ, ତେଣୁ ସେ ଯେଉଁ ଏକୁଟିଆ ଶସ୍ୟ କ୍ଷେତ୍ରରେ କାମ କରୁଥିବା, ଶସ୍ୟ କାଟୁଥିବା ସେ ଝିଅଟିକୁ ଏବଂ ଗୀତ ଗାଉଥିବା ସେ ଝିଅଟିକୁ ଟିକେ ଆମେ ଦେଖିବା। ଷ୍ଟପ୍ ହିଅର୍, ଟିକେ ରହିଯାଅଟି ଏବଂ ତାକୁ ଦେଖ। ବିହୋଲ୍ଡ ମାନେ ତାକୁ ଦେଖ। ଅର୍ ଜେଣ୍ଟଲି ପାସ୍, ଯଦି ତୁମକୁ ଭଲ ନ ଲାଗୁଛି ତାହେଲେ ଜେଣ୍ଟଲି ପାସ୍, ନୀରବରେ ପାସ୍ କରି ଚାଲିଯାଅ। କାରଣ ଯଦି ତୁମେ ସୁନ୍ଦର ଗୀତ ଗାଉଛି, ତାର ଗୀତଟି ରହିଯିବ, ସେ ଡିଷ୍ଟର୍ବ ହୋଇଯିବ, ସେ ଅନ୍ୟମନସ୍କ ହୋଇଯିବ, ଶ୍ରବଣ କର। ଏଲୋନ୍ ସି କଟ୍ସ ଆଣ୍ଡ ବାଇଣ୍ଡସ୍ ଦ ଗ୍ରେନ୍, ଏଲୋନ୍, ଏଲୋନ୍ ଅର୍ଥ ଏକାକୀ ବା ଏକୁଟିଆ, ସିଙ୍ଗିଲ୍, ସଲିଟାରୀ, ଏଲୋନ୍ ସବୁ ସିମିଲାର ୱାର୍ଡ। ସି କଟ୍ସ ସେ କାଟେ, ଆଣ୍ଡ ବାଇଣ୍ଡସ୍ ଦ ଗ୍ରେନ୍, ଗ୍ରେନ୍ ଅର୍ଥ ହେଉଛି ଶସ୍ୟ, ଗହମ ବା ଧାନ ଇତ୍ୟାଦି ଶସ୍ୟ ଜାତୀୟ କିଛି ଫସଲକୁ ସେ କାଟୁଛି, ଶସ୍ୟକୁ ଅମଳ କରୁଛି କିମ୍ବା କାଟୁଛି। ସି କଟ୍ସ ଆଣ୍ଡ ବାଇଣ୍ଡସ୍, ସେ କାଟୁଛି ଏବଂ ତାକୁ ବାନ୍ଧୁଛି, ବିଡ଼ା ବାନ୍ଧୁଛି। ଆଣ୍ଡ ସିଙ୍ଗସ୍ ଏ ମେଲାନଚୋଲି ଷ୍ଟ୍ରେନ୍, ଏବଂ ସିଙ୍ଗସ୍ ଗାଏ, କ'ଣ ଗାଉଛି? ଏ ମେଲାନଚୋଲି ଷ୍ଟ୍ରେନ୍, ଗୋଟିଏ ମେଲାନଚୋଲି ଅର୍ଥାତ୍ ହୃଦୟ ବିଦାରକ, ରୋମାଞ୍ଚକର ବା ରୋମାଣ୍ଟିକ୍ ଗୋଟେ ଷ୍ଟ୍ରେନ୍, ଗୋଟେ ଗାଥାକୁ ସେ କ'ଣ କରୁଛି? ଗାଇ ଚାଲୁଛି ବା ଗାଉଛି, ଗୋଟେ ରୋମାଞ୍ଚକର ଗାଥାଟେ ସେ ଗାଉଛି। ଓ ଲିସେନ୍, ହେ ଶୁଣ, ଶୁଣ, ଫର୍ ଦ ଭାଲେ ପ୍ରୋଫାଉଣ୍ଡ, ଭାଲେ ସମ୍ପୂର୍ଣ୍ଣ ଉପତ୍ୟକାଟି, ଦ ଭାଲେ ଇଜ୍ ଓଭରଫ୍ଲୋଇଂ ୱିଥ୍ ଦ ସାଉଣ୍ଡ, ସେଇ ଶବ୍ଦରେ, ତାର ଗୀତର ସ୍ୱରରେ, ଓଭରଫ୍ଲୋଇଂ ଅର୍ଥାତ୍ ଉଛୁଳି ଉଠୁଛି, ଉଛୁଳି ପଡ଼ୁଛି, ସମ୍ପୂର୍ଣ୍ଣ ଉପତ୍ୟକାଟି ଓଭରଫ୍ଲୋଇଂ ହେଇଯାଉଛି, ଉଛୁଳି ପଡ଼ୁଛି। ନୋ ନାଇଟିଙ୍ଗେଲ୍ ଡିଡ୍ ଏଭର ଚାଣ୍ଟ, ନାଇଟିଙ୍ଗେଲ୍, ନାଇଟିଙ୍ଗେଲ୍ ହେଉଛି ଲଭ୍ ବାର୍ଡ ବା ପ୍ରେମର ସୂଚକ ଏକ ପକ୍ଷୀ, ତେଣୁ ନୋ ନାଇଟିଙ୍ଗେଲ୍ ଡିଡ୍ ଏଭର ଚାଣ୍ଟ, ନାଇଟିଙ୍ଗେଲ୍ ପକ୍ଷୀର ଯେଉଁ ସ୍ୱରଟି ଅତି ସୁନ୍ଦର ହୋଇଥାଏ, ତାର ଯେଉଁ କାକଳି ବା ତାର ଯେଉଁ ପକ୍ଷୀର ରାବଟି ବହୁତ ସୁନ୍ଦର ହୋଇଥାଏ। ନୋ ନାଇଟିଙ୍ଗେଲ୍ ଡିଡ୍ ଏଭର ଚାଣ୍ଟ, ଚାଣ୍ଟ ଅର୍ଥାତ୍
ଚିଁ ଚିଁ କରି ବୋବାଇବାକୁ ଚାଣ୍ଟ ବୋଲି କୁହାଯାଏ। नो ନାଇଟିଙ୍ଗେଲ ଡିଡ୍ ଏଭର ଚାଣ୍ଟ, ନାଇଟିଙ୍ଗେଲ ପକ୍ଷୀ ବା ଲଭ୍ ବାର୍ଡ କେବେ ବି ଏପରି ସୁନ୍ଦର ଗୀତ ଗାଇନଥିଲା ବା ଏପରି ବୋବେଇ ନଥିଲା। ମୋର୍ ୱେଲକମ୍ ନୋଟ୍ସ ଟୁ ୱେୟାରି ବ୍ୟାଣ୍ଡସ୍, ମୋର୍ ୱେଲକମ୍ ନୋଟ୍ସ ମାନେ ଅଧିକ ସ୍ୱାଗତ କରାଯାଇପାରିବ, ଅଧିକ ଉନ୍ନତମାନର ନୋଟ୍ସ। ନୋଟ୍ସ ଅର୍ଥ ଏଠାରେ ହେଉଛି କ'ଣ ନା ଗୀତର ଯେଉଁ ନୋଟ୍ସ ଥାଏ ବା ତାର ଯେଉଁ ସ୍ୱର ଲୟ ତାଳ ଇତ୍ୟାଦି ସବୁ ଥାଏ, ତାର ଯେଉଁ ଗୀତର ଯେଉଁ ବନ୍ଧିତ ଯେଉଁ ସ୍ୱରଟା ଥାଏ, ୱେରି ବ୍ୟାଣ୍ଡସ୍ ମାନେ ସତେ ଯେପରି ସେ ନୋଟ୍ସ ଗୁଡ଼ା ବନ୍ଧା ହୋଇ ରହିଛି ତାର କଣ୍ଠ ଭିତରେ। ଅର୍ ଅଫ୍ ଟ୍ରାଭେଲର୍ସ ଇନ୍ ସମ୍ ସ୍ୟାଡି ହଣ୍ଟ, ଅଫ୍ ଟ୍ରାଭେଲର୍ସ ଯାତ୍ରୀ, ଇନ୍ ସମ୍ ସ୍ୟାଡି ହଣ୍ଟ ମାନେ କୌଣସି ଗହଳି ସ୍ଥାନରୁ ବା କୌଣସି ଗହଳି ଜାଗାରୁ ଯେତେବେଳେ ଯାତ୍ରୀମାନେ ଆସନ୍ତି କୋଉଠି ନା ଆମଙ୍ଗ ଆରବିଆନ୍ ସ୍ୟାଣ୍ଡସ୍, ଆରବ ଦେଶର ଯେଉଁ ମରୁଭୂମିର ବାଲି ଉପରେ ଯେତେବେଳେ ସେମାନେ ଚାଲିକି ଯାଆନ୍ତି, ବାଲି ମଧ୍ୟରେ ଚାଲିକି ଯାଆନ୍ତି କୋଉମାନେ ଟ୍ରାଭେଲର ମାନେ ଗହଳି ସ୍ଥାନ ଯେତେବେଳେ ଆସନ୍ତି, ସେ ସମୟରେ କ'ଣ ହୁଏ ନା ଯେପରି ତାଙ୍କ ପାଦ ଚିହ୍ନ ଯେପରି ପୁରା ଅଙ୍କିତ ହୋଇଯାଇଥାଏ, ବନ୍ଧିତ ହୋଇ ପୁରା ଧାରାବାହିକ ଭାବରେ, ସେହିପରି ଝିଅଟିର ସ୍ୱରଟି ମଧ୍ୟ ତାର ଯେଉଁ ନୋଟ୍ସ ଗୁଡ଼ିକ, ଗୀତର ଯେଉଁ ନୋଟ୍ସ ଗୁଡ଼ିକ ମଧ୍ୟ ସେପରି ବନ୍ଧିତ ହୋଇଛି ତାର କଣ୍ଠ ମଧ୍ୟରେ। ଏ ଭଏସ୍ ସୋ ଥ୍ରିଲିଂ ନେଭର ୱାଜ୍ ହିୟର୍ଡ, ଏ ଭଏସ୍ ଗୋଟେ ଏପରି ସ୍ୱର, ସୋ ଥ୍ରିଲିଂ ଏତେ ରୋମାଞ୍ଚକର, ଏତେ ହୃଦୟ ବିଦାରକ ସ୍ୱର, ନେଭର ୱାଜ୍ ହିୟର୍ଡ କେବେ ବି ଆଗରୁ କେବେ ମଧ୍ୟ ଶୁଣାଯାଇ ନଥିଲା। ହିୟର୍ଡ ବୋଲେ ଶୁଣିବା, ନେଭର ୱାଜ୍ ହିୟର୍ଡ ଆଗରୁ କେବେ ବି ଏପରି ସୁନ୍ଦର ସ୍ୱରଟିଏ ବା ସୁନ୍ଦର ରୋମାଞ୍ଚକର ରୋମାଣ୍ଟିକ୍ ବା ହୃଦୟ ବିଦାରକ ହୃଦୟ ସ୍ପର୍ଶୀ ସ୍ୱରଟିଏ କେବେ ଶୁଣାଯାଇ ନଥିଲା। ଇନ୍ ସ୍ପ୍ରିଙ୍ଗ ଟାଇମ୍ ଫ୍ରମ୍ ଦ କୁକୁ ବାର୍ଡ, ଇନ୍ ସ୍ପ୍ରିଙ୍ଗ ଟାଇମ୍ ଅର୍ଥାତ୍ ବସନ୍ତ ଋତୁରେ, ଫ୍ରମ୍ ଦ କୁକୁ ବାର୍ଡ, କୁକୁ ବାର୍ଡ ଅର୍ଥ ହେଲା କୋଇଲି ପକ୍ଷୀ। ବସନ୍ତ ଋତୁରେ କୋଇଲି ପକ୍ଷୀ ଯେପରି କୁହୁ କୁହୁ ତାନ କରିଥାଏ, କୁହୁ କୁହୁ ତାନରେ ଯେପରି ମନକୁ ଆମର ଉଲ୍ଲସିତ ବା ରୋମାଞ୍ଚିତ କରିଥାଏ। ବ୍ରେକିଂ ଦ ସାଇଲେନ୍ସ ଅଫ୍ ଦ ସିଜ୍, ଅଫ୍ ଦ ସିଜ୍ ଅର୍ଥାତ୍ ସମୁଦ୍ରର, ଦ ସାଇଲେନ୍ସ ବା ନୀରବତା, ବ୍ରେକିଂ ଭାଙ୍ଗି, ସମୁଦ୍ରର ନୀରବତାକୁ ଭଙ୍ଗ କରି, ବ୍ରେକିଂ ଦ ସାଇଲେନ୍ସ ଅଫ୍ ଦ ସିଜ୍ ସମୁଦ୍ରର ନୀରବତାକୁ ଭଙ୍ଗ କରି, ଆମଙ୍ଗ ଦ ଫାର୍ଥେଷ୍ଟ ହେବ୍ରିଡ୍ସ ଦୂର ଦିଗ୍ବଳୟର ମଧ୍ୟରେ ସମୁଦ୍ର ନୀରବତାକୁ ଭଙ୍ଗ କରି ଯେପରି କୋଇଲିର ସୁନ୍ଦର ସ୍ୱର ବସନ୍ତ ଋତୁରେ କ'ଣ କରେ ଆମର ମନକୁ ଆନ୍ଦୋଳିତ କରିଥାଏ, ଠିକ୍ ସେପରି এই ଝିଅଟିର ସୁନ୍ଦର ଭଏସ୍, ରୋମାଣ୍ଟିକ୍ ବା ଥ୍ରିଲିଂ ଭଏସ୍ ଆଗରୁ ଏଭଳି କେବେ ଶୁଣାଯାଇ ନଥିଲା। ୱିଲ୍ ନୋ ୱାନ୍ ଟେଲ୍ ମି, କେହି ଜଣେ ମୋତେ କହିପାରିବ କି, କହିବ କି, ହ୍ୱାଟ୍ ସି ସିଙ୍ଗସ୍ ସେ କ'ଣ ଗାଉଛି, ସେ କ'ଣ ଗାଏ, ସେ ଯେଉଁ ଶସ୍ୟ ଅମଳ କରିବା ସମୟରେ ଯେଉଁ ଗୀତ ଗାଉଛି ସେ କ'ଣ ସେଇ ଗୀତରେ ଗାଉଛି ଯେତେ ଏତେ ହୃଦୟସ୍ପର୍ଶୀ ଲାଗୁଛି। ପରହାପ୍ସ ଦ ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ, ପରହାପ୍ସ ସମ୍ଭବତଃ ଦ ପ୍ଲେଣ୍ଟିଭ୍ ମାନେ ପ୍ରଚୁର ନମ୍ବର୍ସ ମାନେ ସଂଖ୍ୟକ, ପ୍ରଚୁର ସଂଖ୍ୟକ ପ୍ରବାହମାନ ହେଉଛି ଫର୍ ଓଲ୍ଡ ପୁରୁଣା, ଅନହ୍ୟାପି ଦୁଃଖ ବା ଅସନ୍ତୁଷ୍ଟ ଭରା, ଫାର୍ ଅଫ୍ ଥିଙ୍ଗସ୍ କିଛି ଦୂର ଦୂରାନ୍ତର କିଛି କାହାଣୀ ବା କିଛି ଗାଥା, ଯାହାକି ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏଗୋ କିମ୍ବା ଏବଂ ଯୁଦ୍ଧ ହୋଇଥାଇପାରେ, ଲଙ୍ଗ ଏଗୋ ବହୁ ବର୍ଷ ପୂର୍ବେ ଘଟିଥିବା କିଛି ଯୁଦ୍ଧ ବା କିଛି ପୁରୁଣା ଅସନ୍ତୁଷ୍ଟିକର ବହୁତ ଫାର୍ ଅଫ୍ ଥିଙ୍ଗସ୍ ବହୁତ ଦୂର ଦୂରାନ୍ତର କଥା କିଛି ତାର ମନେ ପଡ଼ିଯାଉଛି ସେ ଝିଅଟିର, ତାକୁ ସେ ମନେ ପକାଇ ସେ ଗୀତଟି ଗାଉଛି। ଅର୍ ଇଜ୍ ଇଟ୍ ସମ୍ ମୋର୍ ହମ୍ବଲ୍ ଲେ, ଅର୍ କିମ୍ବା ଇଜ୍ ଇଟ୍ ଏହା ଅଟେ ସମ୍ ମୋର୍ ହମ୍ବଲ୍ ଲେ କିମ୍ବା କିଛି ଅତ୍ୟଧିକ ସମ୍ବେଦନଶୀଳ କିଛି ଜିନିଷ, ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ କିମ୍ବା ଆଜିକାଲିର କିଛି ପାରିବାରିକ ଘଟଣାବଳୀକୁ ନେଇ, ସମ୍ ନ୍ୟାଚୁରାଲ ସରୋ କିଛି ନ୍ୟାଚୁରାଲ ଅର୍ଥାତ୍ ପ୍ରାକୃତିକ ଦୁଃଖ, ଲସ୍ ଅର୍ ପେନ୍ କିମ୍ବା କିଛି କ୍ଷତି ଘଟିଛି କିମ୍ବା କିଛି ଯନ୍ତ୍ରଣା ତା ମନରେ ଆସି, ଦ୍ୟାଟ୍ ହାଜ୍ ବିନ୍ ଆଣ୍ଡ ମେ ବି ଏଗେନ୍ ଯାହାକି ଘଟିଯାଇଛି, ଦ୍ୟାଟ୍ ହାଜ୍ ବିନ୍ ଯାହା ଘଟିଯାଇଛି ଆଣ୍ଡ ମେ ବି ଏଗେନ୍ କିମ୍ବା ଆଗକୁ ଘଟିପାରେ କିମ୍ବା ଅବଶ୍ୟ ଭାବେ ମାନେ ଆଗକୁ ଆସୁଥିବା କିଛି ଘଟଣାକୁ ମନେ ପକାଇ ସେ ଦୁଃଖ ପ୍ରକାଶ କରି ଗାଉଛି କିମ୍ବା
କିଛି ପୁରୁଣା ଦୁଃଖଦାୟକ ଯୁଦ୍ଧ କିମ୍ବା କୌଣସି ଅସନ୍ତୁଷ୍ଟିକର ଘଟଣାବଳୀକୁ ସେ ମନେ ପକାଇ ଗାଉଛି। ହ୍ୱାଟ ଏଭର ଦ ଥିମ୍, ସେ ବିଷୟବସ୍ତୁ ଯାହା ହେଉନା କାହିଁକି, ଦ ମେଡେନ୍ ସ୍ୟାଙ୍ଗ, ସେ କୁମାରୀ ଝିଅଟି ଗାଇଲା, ଆଜ୍ ଇଫ୍ ହର ସଙ୍ଗ କୁଡ୍ ହାଭ୍ ନୋ ଏଣ୍ଡିଂ, ଯଦିବା ତାର ଗୀତର କୌଣସି ପରିସମାପ୍ତି ବା କୌଣସି ଶେଷ ନଥାଏ। ଆଇ ସ ହର ସିଙ୍ଗିଂ ଆଟ୍ ହର ୱାର୍କ, ଆଇ ସ ମୁଁ ଦେଖିଲି, ହର ମୁଁ ତାକୁ ଦେଖିଲି, ସିଙ୍ଗିଂ ଆଟ୍ ହର ୱାର୍କ ତାର କାମ ଉପରେ ସେ ଗାଉଥିବାର ମୁଁ ତାକୁ ଦେଖିଲି ବା ଶୁଣିଲି। ଆଣ୍ଡ ଓଭର ଦ ସିକିଲ ବେଣ୍ଡିଂ, ଏବଂ ତାର ଯୋଉ ସିକିଲ ଅର୍ଥ ହଉଛି ଦା, ବେଣ୍ଡିଂ ମାନେ ସେ ଯୋଉ ବଙ୍କା ଦା ଉପରେ, ସେ ବଙ୍କା ଦାକୁ ଧରି ସେ ଯୋଉ କାମ କରୁଥିଲା ତାର କାର୍ଯ୍ୟକ୍ଷେତ୍ରରେ, ସେ ବଙ୍କା ଦାକୁ ଧରି କାଟୁଛି ଏବଂ ଗୀତ ଗାଉଛି, ତାହା ମୁଁ ଶୁଣିଲି। ଆଇ ଲିସେଣ୍ଡ, ମୁଁ ଶୁଣିଲି, ମୋସନଲେସ୍ ଗତିହୀନ, ଆଣ୍ଡ ଷ୍ଟିଲ୍ ଏବଂ ନିଶ୍ଚଳ ବା ସ୍ଥିର ଭାବରେ ମୁଁ ଠିଆ ହେଇକି ତାକୁ ଶୁଣିଲି। ଯେତେବେଳେ ପୋଏଟ୍ ଯାଉଛନ୍ତି କୌଣସି ଯାତ୍ରା, ଯେତେବେଳେ ତାର ସୁନ୍ଦର ଗୀତଟି ଶୁଣିଛନ୍ତି, ଝିଅଟି କାଟୁଛି ଏକୁଟିଆ ଶସ୍ୟ ଅମଳ କରୁଛି, ସେହି ସମୟରେ ଦୃଶ୍ୟଟି ସେ ଦେଖିକି ତା କଣ୍ଠରେ ସ୍ୱରରେ ସ୍ତବ୍ଧ ହୋଇଯାଇଛନ୍ତି ପୋଏଟ୍ ୱିଲିୟମ୍ ୱୁଡସୱର୍ଥ, ଏବଂ ସେଇ ଜାଗାରେ ସେ ସ୍ଥାଣୁ ଭଳି ସ୍ଥିର ଭାବରେ ସେ ରହିଯାଇଛନ୍ତି। ଷ୍ଟିଲ୍ ମାନେ ସ୍ଥିର ନିଶ୍ଚଳ, ସ୍ଥାଣୁ ଭାବରେ ରହିଯାଇଛନ୍ତି। ମୋସନଲେସ୍ ମାନେ ଗତିହୀନ ହୋଇଯାଇଛନ୍ତି, ଟିକେ ହଲଚଲ ବି ହେଉନାହାନ୍ତି। ଆଇ ଲିସେଣ୍ଡ ମୋସନଲେସ୍ ଆଣ୍ଡ ଷ୍ଟିଲ୍, ମୁଁ ନୀରବ ନିଶ୍ଚଳ ଭାବରେ ତାର ସେଇ ସୁନ୍ଦର ଗୀତଟିକୁ ଶୁଣିଲି। ଆଣ୍ଡ ଆଜ୍ ଆଇ ମାଉଣ୍ଟେଡ୍ ଅଫ୍, ଏବଂ ଯେତେବେଳେ ଆଇ ମାଉଣ୍ଟେଡ୍ ଅଫ୍, ମୁଁ ଯେତେବେଳେ ସେ ପାହାଡ଼ ଉପରକୁ ଚଢ଼ିଲି, ଦ ହିଲ୍, ମାଉଣ୍ଟେଡ୍ ଅଫ୍ ଦ ହିଲ୍, ଯେତେବେଳେ ମୁଁ ପାହାଡ଼ ଉପରକୁ ଚଢ଼ିଲି, ଦ ମ୍ୟୁଜିକ୍ ଇନ୍ ମାଇ ହାର୍ଟ ଆଇ ବୋର୍, ସେ ଯୋଉ ସୁନ୍ଦର କବିତାଟି, ସେ ସୁନ୍ଦର ଗୀତଟି ମୋ ହୃଦୟକୁ ବିଦାର କରିଦେଲା, ମୋ ହୃଦୟକୁ ସ୍ପର୍ଶ କଲା। ଲଙ୍ଗ ଆଫ୍ଟର ଇଟ୍ ୱାଜ୍ ହିୟର୍ଡ ନୋ ମୋର୍, ବହୁ ଦିନ ପରେ ମଧ୍ୟ ଇଟ୍ ୱାଜ୍ ହିୟର୍ଡ ନୋ ମୋର୍, ଏହା ଆଉ କେବେ ଶୁଣାଯାଇ ନଥିଲା, ଆଉ କେବେ ଏଇଭଳି ସୁନ୍ଦର ଗୀତଟି ମୁଁ ଶୁଣିବାକୁ ପାଇ ନଥିଲି।